ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆପଣମାନେ ଭାବୁଥିବେ ମୁଁ ଏବେ ଷ୍ଟେସନରେ କ'ଣ କରୁଛି, ନାଇଁ କି? ଆମେମାନେ ଆମ ଘରକୁ ଯାଉଛୁ। ଆଉ ଯେମିତିକି ଜାଣିଥିବେ, ଏକା ଟ୍ରାଭେଲ୍ କରିବା ଆଉ ପିଲାମାନଙ୍କ ସହିତ ଟ୍ରାଭେଲ୍ କରିବା ଦୁଇଟା ବହୁତ ଡିଫରେଣ୍ଟ କଥା। ଏକା ଗଲେ ବହୁତ ବୋରିଂ। କ'ଣ କରିବେ କହିଲେ? ଫୋନ୍ ଦେଖ ଆଉ ଶୁଅ। କିନ୍ତୁ ପିଲାମାନଙ୍କ ସହିତ କୁଆଡ଼େ ଯାଅ, ତୁମକୁ ଆଉ ବୋରିଂ ହେବାର ନାହିଁ। 6 ଘଣ୍ଟାର ବାଟ 6 ମିନିଟ୍ ପରି ପଳେଇବ। କିନ୍ତୁ ଲୋକମାନେ ଅଲଗା ଟାଇପ୍ର ଭାବନ୍ତି। ଛାଡ଼ ସେ କଥା। ଆପଣମାନେ ଖାଲି ଟିକେ ଦେଖନ୍ତୁ କେମିତି ଆମେମାନେ ୱିଦିନ୍ 3 ମିନିଟ୍ରେ ବିଶାଖାପାଟନମରୁ ଆସି ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟ୍ରେନରେ ଏଣ୍ଟ୍ରି କରିଗଲୁ ଆଉ ତାପରେ ଆମେ ଆମ ଆଲଟେଡ଼ ସିଟ୍ରେ ପହଞ୍ଚିଗଲୁ। ଆଉ ଆଜି 6 ଘଣ୍ଟା ପାଇଁ ଏଇ ସିଟ୍ ହେଉଛି ଆମର ଘର। ଏଇଥିରେ ଆମେ ଖାଇବୁ, ପିଇବୁ, ଶୋଇବୁ, ସବୁ ଖେଳିବୁ, ସବୁ ମଜାମସ୍ତି ଏଇଠି ହିଁ କରିବୁ। ଆଉ ଗାଁକୁ ଯିବାର ଯେଉଁ ଖୁସି, ସେଇଟା ଗୋଟେ ଅଲଗା ପ୍ରକାର। ସେଇଟା କଥାରେ କହିହେବନି। ତ ସେଥିପାଇଁ ମୋ ମନ କଥା ମୋ ମନରେ ହିଁ ଥାଉ ଆଉ ସେ କଥା ଜାଣିବା କିଛି ଦରକାର ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ରାତି ପାଇଁ ସକାଳ ହେଇଗଲା ଆଉ ସମୟର ସୁଅରେ ଭାସି ଭାସି ଆମେ ଟ୍ରେନରୁ ଆସିକି କାରରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏବେ ଗାଁ ପାଖାପାଖି। ଆମ ଗାଁ ପଟେ ଏବେ ଧାନ କଟା ଚାଲିଛି। କିଛି ଲୋକଙ୍କର ଧାନ ବିଲରେ ଅଛି ଆଉ କିଛି ଲୋକ ହାତୀ ଡରରେ ଫାଷ୍ଟ ଫାଷ୍ଟ ଧାନ ଆଣି କଳେଇ ଗଦା ଦେଇଦେଲେଣି। ଆଉ ଗାଁର ବିଲ, ବାଡ଼ି, ଜଙ୍ଗଲ ଏସବୁ ଦେଖିକି ବହୁତ ଖୁସି ଲାଗୁଥାଏ। ଆଉ ଯେତେବେଳେ ଆମେ ଗାଁକୁ ଯାଉ, ଯେତେବେଳେ ଗାଁ ପାଖାପାଖି ହେଇଯାଏ, ମୋ ମାନେ ହଜବେଣ୍ଡ ମିଷ୍ଟର ଆମର ତାଙ୍କ ପିଲାଦିନର କଥା ସବୁ କହିବେ। ଏ ରାସ୍ତାଟା ଆଗରୁ ଏମିତି ଥିଲା, ଏବେ ଏମିତି ହେଇଯାଇଛି। ଆଉ ଏଠି ଏଇଟା ହେଉଥିଲା, ଏଇଟା ଏଇଠି ଦେଖି ଆମ ସ୍କୁଲ ଗଲା, ମୁଁ ସାଇକେଲରେ ଏମିତି ଯାଉଥିଲି। ଏମିତି ସବୁ ତାଙ୍କ କଥା ଶୁଣିକି ମୋତେ ବି ଖୁସି ଲାଗେ। ଆଉ ଯାହା ମୁଁ ଟିକେ ହାଲିଆ ହେଇଥାଏ, ତାପରେ ତାଙ୍କ କଥାରେ ପୁରା ଫ୍ରେଶ୍ ହେଇଯାଏ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ଯେହେତୁ ମାର୍ଗଶିର ମାସ, ଗାଁରେ ସବୁଆଡ଼େ ବଢ଼ିଆ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଛି। ଦେଖିକି ବହୁତ ବଢ଼ିଆ ଲାଗେ। ତାପରେ ଆମେ ଫ୍ରେଶ୍ ହେଇକି ଚାଲିଲୁ ଠାକୁରଙ୍କ ଘରକୁ। ଆଉ ଏଇଠି ଦେଖନ୍ତୁ, ଯିଏ ବସିଛନ୍ତି ସେ ଆମ ଜେଜେମା। ଆଉ ସକାଳୁ ସକାଳୁ ଏଠି ଯେଉଁ ଶୀତ, କୁହନ୍ତିନି। ଆଉ ମୋତେ ଯାହା ଲାଗୁଛି, ଶୀତରେ ଆଉ ଭିଡ଼ିଓ ବନେଇ ହେବନି। ଲାଡ଼ୁ ବେବିକୁ ଧରିବାକୁ ତ ସମସ୍ତେ ଇଣ୍ଟରେଷ୍ଟେଡ଼, ହେଲେ ସେ କିନ୍ତୁ କାହା ପାଖକୁ ଯାଉନି, ସମସ୍ତଙ୍କୁ ଅଚିହ୍ନା। ତାକୁ ଗୋଟେ ଦିନ ଲାଗିବ ଆଉ ସେଟେଲ୍ ହେବା ପାଇଁ। ପିଲାମାନେ ଟ୍ରେନରେ ଶୋଇପଡ଼ିଥିଲେ, ସେଥିପାଇଁ ସେମାନେ ପୁରା ଫୁଲି ଚାର୍ଜ। ତାଙ୍କ ମାନଙ୍କର ଆଉ କିଛି ଅସୁବିଧା ନାହିଁ। ତାଙ୍କର ଏବେ ଖେଳ ଷ୍ଟାର୍ଟ ହେଇଗଲାଣି ଆଉ ଆମ ମିଷ୍ଟରଙ୍କର ବି ଗାଁ ବୁଲା ଷ୍ଟାର୍ଟ ହେଇଗଲାଣି। ହେଲେ ମୋର ଏବେ ବ୍ୟାଟେରୀ ପୁରା ଡାଉନ୍। ଆଉ ଘରେ ଯେହେତୁ ମୋର ଗୋଟେ ସାନ ଭଉଣୀ ପରି ଯାଆଟିଏ ଅଛି, ସେ ପଖାଳ ବାଢ଼ିଦେଲା ଆଉ ଆମେ ଦୁଇ ଜଣ ସାଙ୍ଗ ହେଇ ଗପସପ କରି ପଖାଳ ମାଡ଼ଟେ କଲୁ। ତାପରେ ପିଲାମାନେ ସମସ୍ତଙ୍କ ସହିତ ଖେଳା ବୁଲା କଲେ ଆଉ ମୁଁ ଗଲି ମୋ ବ୍ୟାଟେରୀ ଚାର୍ଜ କରିବାକୁ, ମାନେ ଶୋଇବାକୁ। ବୁଝିପାରିଲେ ତ? ଆଉ ୟା ପରେ ନେକ୍ସଟ ଭିଡ଼ିଓ କ'ଣ ହେଇପାରିବ ଦେଖିବା। ସେ ପର୍ଯ୍ୟନ୍ତ ସମସ୍ତେ ହସ ଖୁସିରେ ଥାନ୍ତୁ। Enjoy every moment. ରହିଲି, ଟାଟା, bye bye, thank you. Wishing you all a wonderful day as well. ଆଉ ହଁ ଆଜ୍ଞା, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ଭୁଲିବେନି।